ମଟନ ହେଇଛି ହଉ ତୁ ଯେତେବେଳେ ଝୋଳ ବନା ହଉ ବନେଇଦେ। ଭଲ ମଟନ ଆଣିଛୁ ନା? ପୁରା ବଢିଆ ମଟନ ଆଣିଛି ଭଲ କି ବାଗିକି ଝୋଳ ବନେଇବି ଚା ସାଏ ଦି ହାତ ଜଣ ଚାଟି ମୁଁ ଖାଇବି ଭାତ ପାଲାମି ଚାଉଳକୁ ପାଟିଣି ଖାସି ପାଲାମି ଚାଉଳକୁ ପାଟିଣି ଖାସି ତୁ ଝିଅ ଦକ୍ଷିଣୀ ମୁଁ ଟୋକାଟା ଦେଶୀ ପାଲାମି ଚାଉଳକୁ ପାଟିଣି ଖାସି ତୁ ଝିଅ ଦକ୍ଷିଣୀ ତୁ ଟୋକାଟା ଦେଶୀ। ବଢିଆ ହେଇଛି ସୁପର ଆକାର ଜାନୁ ଖାଇବି ମୁଠି ସୁରଭି